ଓ ଜୟ ମା ଶୀତଳା ସାଙ୍ଗମାନେ କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଘର ଆଗରେ ଗୋଟେ ବାହାଘର ହେଉଛି ଓ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିବେ, ବହୁତ ମଜା ଆସିବ ଏ ଭିଡ଼ିଓରେ। Looking for a shade when it's hot, I've been low key and I'm trying to stop. God, I'm feeling good. Yeah, but when off I go.